ମୁଁ ଦୟାନନ୍ଦ ମହାପାତ୍ର ମୋର ସ୍ୱରଚିତ କବିତା ଗୋଟିଏ ଆବୃତ୍ତି କରୁଛି। କବିତାର ଶୀର୍ଷକ ହେଲା ସମୟ। ମଧୁ ଶୋଇଗଲା ପଲଙ୍କ ଉପରେ, ମୁଣ୍ଡ ପାଶେ ବହି ଥୋଇ, ଘଣ୍ଟା ରଖିଦେଲା ପାଖ ଟେବୁଲରେ ଆଲାରାମ ଚାବି ଦେଇ। ପରୀକ୍ଷା ଆସିଲା ରାତିରେ ପଢ଼ିବ, ମନରେ ରହିବ ତାର। ଘରର ଝରକା ଖୋଲିଦେଲା ସବୁ, ଥଣ୍ଡା ଲାଗିଗଲା ଘର। ନିଦରେ ଶୋଇ ସେ ଘୁଙ୍ଗୁଡ଼ି ମାରିଲା ନରମ ତକିଆ ଦେଇ। ଉଠି ପାରୁନି ନିଦରୁ, ଆଉ ସେ ଆଗରୁ ଅଭ୍ୟାସ ନାହିଁ। ଟିଣି ଟିଣି ଘଣ୍ଟି ବାଜି ରହିଲାଣି, ଉଠି ପାରିଲାନି ନିଦୁ। ବିଳମ୍ବ ହେବାରୁ ଘଣ୍ଟା ରଡ଼ିଦେଲା, ଶୀଘ୍ର ଉଠ ଆରେ ବୁଧୁ। ପାଟି ଶୁଣି ମଧୁ ଶେଯରୁ ଉଠିଲା, ମୁହଁକୁ ଧୋଇଲା ତାର। ଘଡ଼ିକି ଚାହିଁଲା, 6ଟା ବାଜିଛି, ପଢ଼ିବାକୁ ହରବର। ଏକାଳେ ଶୁଣିଲା ଶବଦ ଶୁଭୁଛି ଭିନ୍ନ ଏକ କଣ୍ଠସ୍ୱର। କିଏ ତୁମେ ବୋଲି ପଚାରିଲା ମଧୁ, ଉତ୍ତରରେ ଘଣ୍ଟା ତୋର। ସମୟର ଜ୍ଞାନ ତୋତେ ଜଣା ନାହିଁ, ଭଲ ବୁଦ୍ଧି ତୋର ନାହିଁ। ପକ୍ଷୀଠାରୁ ତୁହି ହୀନ ହୋଇଗଲୁ, ଶୁଣ ତୁ କହୁଛି ମୁହିଁ। ପାଆନ୍ତା ପହରୁ କୁକୁଡ଼ା ଡାକୁଛି, ସମୟ ଜ୍ଞାନତା ଅଛି। ଯଥା ସମୟରେ କାକର ଆବକରେ, ଶିଖିନୁ ତାଙ୍କଠୁ କିଛି। ପକ୍ଷୀ ହୋଇ ମଧ୍ୟ ଯଥା ସମୟରେ ଦୁନିଆ ଜାଗ୍ରତ ପାଇଁ। ନିଜ ନିଜ ଜାତି ଶବ୍ଦ ଅନୁସାରେ ରଡ଼ିର ଅଭାବ ନାହିଁ। କଥା ମାନି ମୋର ବହି ପଢ଼ି ବସ, ନିଶ୍ଚିନ୍ତ ନ ଶୋଇ ଘରେ। ସମୟ ଜ୍ଞାନ ତୁ ଅଭ୍ୟାସ ନ କଲେ, କାନ୍ଦିବୁ ପରୀକ୍ଷା ପରେ। ସମୟ ଜ୍ଞାନ ତୁ ଅଭ୍ୟାସ ନ କଲେ, କାନ୍ଦିବୁ ପରୀକ୍ଷା ପରେ। ଧନ୍ୟବାଦ।